ধন মারিয়া আরে নীল মরিয়া তোমা ডাকু আছিয়া সাইতি রখিছি সরল বণি খাই দেই তুজা আরে নীল মরিয়া আরে ধন মারিয়া তোমা ডাকু আছিয়া আরে নীল মরিয়া সাইতি রখিছি সরল বণি খাই দেই তুজা আরে নীল মরিয়া আরে নীল মরিয়া তোমা ডাকু আছিয়া। কৃষ্ণ নামধর কেশব অনন্ত হরি শ্যাম চক্রধর গোবিন্দ গোপাল গোপীনাথ নন্দ সুত ক্ষমক ভঞ্জন দশরথর কুমার নম নারায়ণ প্রভু কৃষ্ণ দামোদর কেশব অনন্ত হরি শ্যাম চক্রধর গোবিন্দ গোপাল গোপীনাথ নন্দ সুত ক্ষমক ভঞ্জন দশরথর কুমার নাথ নাথର ନାଥ ପ୍ରଣନ୍ତି ତୋ ପାଦ ତଳେ ଦେଖୁଥିବୁ ପ୍ରଭୁ ତୋହର ମୂରତି ନୀତି ସକାଳ ବେଳେ ପାଦ ଦୁଇଟିକୁ ଦେବ ହେ ଶକତି ତୁମ ଦର୍ଶନ ଆସେ ଯେତେ ବାଧା ବିଘ୍ନ ପଡୁ ପଛେ ପ୍ରଭୁ ଆସୁଥିବି ମୁଇଁ ଧାଇଁ ଗରୁଡ ପଛକୁ କୁଣ୍ଡଇ ଆନନ୍ଦେ ସବୁ ଦୁଃଖ ଯିବି ଭୁଲି ଆଖିର ଲୁହରେ ଧୋଇ ଦେଉଥିବି ଯୁଗଳ ପାଦ ତୁମରି ହସ୍ତ ଦୁଇଟିରେ ଅଞ୍ଜଳି ପାତୁଛି ଦେବ ଏ ଅଶେଷ ଢାଳି ମଙ୍ଗଳ ଆଳତି ଭଜନ ସାଙ୍ଗରେ ଦେଉଥିବି କରତାଳି ଆଖି ଦୁଇଟିରେ ଭରି ଦିଅ ପ୍ରଭୁ ତୁମରି କରୁଣା ଜ୍ୟୋତି ଦେଖୁଥିବେ ଜଗନ୍ନାଥ ମନ କଥା କହୁଥିବେ ଯାଉଥିବୁ ଜୟ ଜଗନ୍ନାଥ ସେ ମହାଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ ଜୟ ଜୟ ମହାଲକ୍ଷ୍ମୀ ସଂସାର ପାଳିନୀ ଜୟ ଜୟ ମହାଲକ୍ଷ୍ମୀ ଅତି ଦୟାବତୀ ତୁମ ପାଦ ପଙ୍କଜରେ ରହୁ ମୋର ମତି କିଞ୍ଚିତ ସୁଦେ ମତେ କର ମାଇ ଅତି ଦୁଃଖରେ ପଡ଼ିନ ଡାକୁଛି ମୁଇଁ ନ ଜାଣଇ ତୋର ଭକ୍ତି ଅତି ମୁଣ୍ଡମତି କର ଯୋଡ଼ି କରୁଅଛି ତତେ ମୁଇଁ ସ୍ତୁତି ତୋର ନାମ ଅଛି ଯେତେ କେ କହିପାରିବ ବ୍ରହ୍ମ ନାରଦଙ୍କୁ ଯାହା ଅଟଇ ଦୁର୍ଲଭ ପ୍ରଥମେ ତ ନାମ ଲକ୍ଷ୍ମୀ କମଳା ଦ୍ୱିତୀୟ ତୃତୀୟ ନାମ ପଦ୍ମା ଚତୁର୍ଥେ ହରିପ୍ରିୟା ପଞ୍ଚମେ ଦାରିଦ୍ର ଭଞ୍ଜନୀ ତୋର ନାମ କ୍ଷେତ ଷଷ୍ଠରେ ବିମଳା ଅଟୁ ଜଗନ୍ନାଥ ସପ୍ତମେ ଜଗତ ମୋହିନୀ ଅଷ୍ଟରେ ଚଞ୍ଚଳା ନବେ ଜାନକୀ ରମା ନାମ ତ ଦଶମେ ଏକାଦଶ ପ୍ରତିଦିନ ଦେଶରଇ ଦରିଦ୍ର କ୍ଲେଶ ତାର ଲାସେ ନ ରହି ତୋ ନାମ ଜପିଲେ ଦରିଦ୍ରତା ହୁଏ ଦୂର ଧନ ସମ୍ପତ୍ତିରେ ପୂର୍ଣ୍ଣ ହୁଏ ଭଣ୍ଡାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆମେ ବାଲି ସାହିରେ ରହିଛୁ ଜଗନ୍ନାଥଙ୍କର ଦୟାରୁ କାକୁଡି ମାକୁ ଆଉ ଜଗନ୍ନାଥଙ୍କୁ ଲକ୍ଷ୍ମୀ କମଳା ବିମଳା ସବୁକୁ କୋଟି କୋଟି ଦଣ୍ଡବତ ଆମ ଡାକୁଥାନ୍ତୁ କାର୍ତ୍ତିକ ମାସ ହଉ ଆମେ ଆସୁଥିବୁ ସବୁ ଭକ୍ତ ମାନେ ଆସୁଥିବେ ଜଗନ୍ନାଥ ଦେଖି ଅତି ଆନନ୍ଦ ଆଉ ସବୁ କିଛି ଘରର ମାୟା ମୋହ ଜଞ୍ଜାଳ ସବୁ ଛାଡିକି ଆଉ ପାଶୁରି ଯାଉଛୁ ଆଉ କିଛି ନାହିଁ ଜଗାଙ୍କର ଲୟରେ ରାଧା ଦାମୋଦରଙ୍କର ଲୟରେ ରହିଯାଉଛୁ ସବୁବେଳେ ଆମର ସବୁବେଳେ ଭଗବାନ ମଙ୍ଗଳ କରନ୍ତୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ସମସ୍ତଙ୍କ ପାଇଁ ମଙ୍ଗଳ ରଖନ୍ତୁ ଆଉ ଏତିକି ଜଗନ୍ନାଥଙ୍କୁ କୋଟି କୋଟି ଦଣ୍ଡବତ କରୁଛି ଜଗନ୍ନାଥ ସମସ୍ତଙ୍କୁ ଏମିତି ଶାନ୍ତିରେ ରଖନ୍ତୁ ସବୁ ଆସିକିରି ଦେଖିକି ଲୋକମାନେ ସମସ୍ତେ ଯାଆନ୍ତୁ ଏତିକି ମୋ ଦୟା ଖର୍ଚ୍ଚଟାରୁ ଆମର ଖର୍ଚ୍ଚଟା ମୁଁ ପାଳାଖିଣ୍ଡରେ ରହେ ମୁଁ ଜଗନ୍ନାଥଙ୍କୁ ମୁଁ ସେଇଠି ଦେଖିବାର ଏଇଠି ଏ ବର୍ଷଟା ଆଜି ପାଇଁ ବୋଲି ମୁଁ ଆସିଲି ମାସେ ହେଲାଣି ଆସିଛି ଆଉ 2 ଦିନ ହେଲେ ଘରକୁ ଯିବୁ ବୋଲିକି ଥର ଭରି ଆଇଲୁଣି ଜୟ ଜଗନ୍ନାଥ ଜଗନ୍ନାଥ ଭଲରେ ଆଣିଲେ ଭଲରେ ନେଇକି ଘରେ ପହଞ୍ଚାନ୍ତୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଏତିକି ମୋ କାମନା ପ୍ରଭୁ ଶୁଣୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।